ଯେତେବେଳେ ଜଣେ ଜନପ୍ରତିନିଧି ରହୁଛନ୍ତି ନିଜ ଅଞ୍ଚଳରେ କିଛି ଘଟଣାମାନ ଘଟୁଛି ସେ ଜାଣିନାହାନ୍ତି କହିବା ଏଇଟା ତ ହାସ୍ୟାସ୍ପଦ କଥା ନା। ଯେତେବେଳେ ଗଣମାଧ୍ୟମରେ ପଡ଼ିକି ବର୍ତ୍ତମାନ କଥାଟି ଘର ଘରକୁ ଗଳି ଗଳିକୁ ବ୍ୟାପିଲାଣି ଯେ ଗୋମାତାଙ୍କ ରକ୍ଷା କରିବାକୁ ଯାଇକି ସୁଭାଷିଷ ଷଡ଼ଙ୍ଗୀ କାରାବରଣ କରିବାକୁ ପଡ଼ିଲା, ତାହେଲେ ୟା ତ ଓଡ଼ିଶାର ପଲ୍ଲୀ ପଲ୍ଲୀରେ ଅନେକ ସୁଭାଷିଷ ଷଡ଼ଙ୍ଗୀ ଜନ୍ମ ହେବେ ଏବଂ ଏ କାରାବରଣକୁ ଭୟ କରିବେନି। ସେମାନେ ଗୋମାତାଙ୍କ ରକ୍ଷା ପାଇଁ ହିନ୍ଦୁ ଭାବରେ ସେମାନଙ୍କର ସେ ପକ୍ଷ ନିଶ୍ଚିତ ଭାବରେ ରଖିବେ ଏବଂ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ସରକାର ଯଦି ଗୋମାତାଙ୍କର ସମ୍ବର୍ଦ୍ଧନ ସୁରକ୍ଷା, ଆଜି ଯେଉଁ ପୁରୀରେ ଯଜ୍ଞ କଲେ ମହାଯଜ୍ଞରେ ସେ ଘିଅ କେଉଁଠୁ ଆଣିଲେ, ଯଦି ଗୋମାତାଙ୍କର ସେବା କରିକି ତାକୁ ଉପଯୁକ୍ତ ସେ ଗୋମାତାଙ୍କର ଘୃତରେ ସେ ଯଜ୍ଞ ହୋଇଥାନ୍ତା, ତାହେଲେ ଫଳ ତାହାର ବହୁତ ସୁନ୍ଦର ଉତ୍ତମ ହେବ। ଏବଂ ଯଜ୍ଞ କରିବା ଅର୍ଥାତ୍ ଗୋମାତାଙ୍କୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଏପଟେ ଗୋ ଚାଲାଣ ହେଉଥିବ, ଏପଟେ ମହାଯଜ୍ଞ ହେଉଥିବ, ତା'ର ମାନେ କିଛି ନୁହେଁ। ଏବଂ ଯେଉଁ କଥା କହୁଥିଲେ ଶଶାଙ୍କ ବାବୁ ଯେ ରାଜନେତାମାନେ ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ଏବଂ ଗୋମାତାକୁ ନେଇକି ରାଜନୈତିକ ସମୀକରଣ, ମୁସଲମାନ ଭୋଟ, ହିନ୍ଦୁ ଭୋଟ, କିପରି ଆମେ କେମିତି ହେଲେ ମଧ୍ୟ ସେଇ ଭୋଟ ରାଜନୀତିକୁ ମଝିକୁ ଟାଣିକି ଗୋମାତାକୁ ବଳି ପକାଯାଉଛି ବୋଲି ମୁଁ କହିବି।